ବେଙ୍ଗର ପେଟ ଫାଟିର କାହାଣୀ କହିବି। ଗୋଟେ ବଡ଼ ବେଙ୍ଗଟିଏ ଥିଲା। ତାର 3ଟି ଛୁଆ ଥିଲେ। ଛୁଆମାନେ ବାହାରକୁ ବୁଲି ଯାଇଥିଲେ। ସେମାନେ ଗୋଟେ ବଡ଼ ଷଣ୍ଢ ଦେଖିଲେ। ଘରକୁ ଫେରି କହିଲେ, ମାଲୋ ମା, ଆମେ ଗୋଟେ ବଡ଼ ଜନ୍ତୁ ଦେଖିଲୁ। ମା ବେଙ୍ଗ ପଚାରିଲା, କଣ ମୋଠୁ ବଡ଼? ହଁ ମା, ବହୁତ ବଡ଼। ମା ବେଙ୍ଗ ପେଟ ଫୁଲେଇଲା, କଣ ୟାଠୁ ବି ବଡ଼? ଛୁଆ ବେଙ୍ଗ ମାନେ କହିଲେ, ୟାଠୁ ବି ବଡ଼ ଥିଲା। ମା ବେଙ୍ଗ ତାର ପେଟକୁ ଆହୁରି ଫୁଲେଇଲା, ପଚାରିଲା, ଆରେ ଛୁଆମାନେ ମୋଠୁ ବି ବଡ଼ ଥିଲା? ହଁ ମା, ଆହୁରି ବଡ଼ ଥିଲା। ଏମିତି ବେଙ୍ଗ ତାର ପେଟକୁ ଫୁଲେଇ ଚାଲିଲା। ଧୀରେ ଧୀରେ ତାର ପେଟ ଫୁଲେଇବାକୁ ଲାଗିଲା। ୟାଠୁ ବଡ଼ ଜନ୍ତୁ ବୋଲି ଛୁଆମାନେ କହୁଥିଲେ। ମା ବେଙ୍ଗ ଲାଗିଗଲା, ଆହୁରି ପେଟକୁ ଫୁଲେଇ ଚାଲିଲା। ତାକୁ ଲାଗୁଥିଲା ଦୁନିଆରେ ସେ ଏକା ବଡ଼। ହେଲେ ଛୁଆମାନେ ତ ବଡ଼ ଜନ୍ତୁଟିଏ ଦେଖିଥିଲେ। ଶେଷରେ ଏମିତି ପେଟକୁ ଫୁଲାଉ ମା ବେଙ୍ଗର ପେଟ ଫାଟିଗଲା। ସେଥିପାଇଁ ସାଙ୍ଗମାନେ ଆମେ ଗର୍ବ କରିବା କଥା ନୁହଁ। ଆମଠୁ ବି ବଡ଼ ଅଛନ୍ତି। ତେଣୁ ସମସ୍ତେ ନମ୍ର ରହିବା। ସେଥିପାଇଁ କହନ୍ତି, ଗର୍ବ କଲେ ଖର୍ବ ହୁଏ। ଗର୍ବ କଲେ ମା ବେଙ୍ଗ ପରି ହେବାକୁ ହେବ। ସାଙ୍ଗମାନେ, ମୋର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଭିତରେ ଲେଖି ଜଣାଇବେ। ମୁଁ ବହୁତ ଖୁସି। ପୁଣି ଥରେ